ରାଉରକେଲାରେ ବଢ଼ିଲା ନଦୀ ପାଣି ସ୍ତର, ବାଲୁଘାଟ ଜଳମଗ୍ନ। ରାଉରକେଲାର ବ୍ରାହ୍ମଣୀ ଓ ପାନପୋଷ ନଦୀରେ ପାଣିର ସ୍ତର ଦ୍ରୁତ ବୃଦ୍ଧି ପାଉଥିବାର ଦେଖାଦେଇଛି। ଗତ 3 ଦିନ ଧରି ଅବିରତ ବର୍ଷା ପାଇଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ବଢ଼ିଯିବା ଫଳରେ ବାଲୁଘାଟ ଭଳି କେତେକ ନିମ୍ନାଞ୍ଚଳ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତି ଦେଖି ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଲୋକମାନଙ୍କୁ ଉଚ୍ଚ ଅଞ୍ଚଳକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ଷା ଏଭଳି ଚାଲିଥିଲେ ଆଉ ଅନ୍ୟାନ୍ୟ ନିମ୍ନ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ଜଳବାୟୁ ବିଭାଗ ଓ ଅନ୍ୟ ସମ୍ବନ୍ଧିତ ବିଭାଗ ନିର୍ଦ୍ଦେଶ ମାନି ସତର୍କତା ରହିବାକୁ ଅନୁରୋଧ କରିଛନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କୁ ସତର୍କ ଓ ସାବଧାନ ରହିବାକୁ କୁହାଯାଉଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ପାଣିର ସ୍ତର ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି।